ଭଲ ଅଛ ତ? ଠିକ୍ ଅଛି। ପିଲାମାନେ ବର୍ତ୍ତମାନ ପାଠ ପଢ଼ାରେ ବହୁତ ଅସୁବିଧା ନିଶ୍ଚିତ ଭାବରେ ହେଉଛି କୋଭିଡ୍-19 ଯୋଗୁଁ। ସରକାରଙ୍କ ତରଫରୁ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ଶିକ୍ଷା ପ୍ରଦୀପ ନାମରେ କାର୍ଯ୍ୟକ୍ରମ ଚାଲିଛି। ଚକଲିଟି ଆପ୍ ତାରି ମାଧ୍ୟମରେ ଅନଲାଇନରେ ତୁମମାନଙ୍କୁ ପାଠପଢ଼ା ଦିଆହେଉଛି, ପାଠପଢ଼ା ହେଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଗଦ୍ୟ ଆବୃତ୍ତି କରିବା। ସେହି କବିତାଟିର ଶୀର୍ଷକ ଜନ୍ମଭୂମି। କବି ପଦ୍ମଚରଣ ପଟ୍ଟନାୟକ। କବି ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟବାଦୀ କବି ଥିଲେ। ତାଙ୍କର ସ୍ୱର୍ଣ୍ଣରେଣୁ, ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଗୋଲାପ ଗଛ ଇତ୍ୟାଦି କବିତାର ସେ ରଚୟିତା ଥିଲେ। ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି, ତମେମାନେ ମନ ଦେଇକରି ଶୁଣ। ପରବର୍ତ୍ତୀ ସମୟରେ ମୁଁ କବିତାଟିକି ଆବୃତ୍ତି କରିବି, ତମେମାନେ ମୋ ସହିତ ତାଳ ଦେଇକରି ବୋଲିବ। ଜନ୍ମଭୂମି। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ବିତାପ କିରଣ ଭିତରେ ତୃଷା ମେଟେ, ଯେ ଦେଶର ସ୍ୱଚ୍ଛ ସ୍ନିଗ୍ଧ ଜଳେ ତୃଷା ମେଟେ, ଯେ ଦେଶର ତୃଷା ମେଟେ, ଯେ ଦେଶର ସ୍ୱଚ୍ଛ ସ୍ନିଗ୍ଧ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଧରା ତଳେ କାହିଁ ଅଛି, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ପିଲାମାନେ କବିତାଟି କେମିତି ଲାଗିଲା? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଯେତିକି କବିତାର ପଦ ପଢ଼ିଲେ ତାକୁ ଟିକେ ଆଲୋଚନା କରିବା। ତମେ ମନ ଦେଇକରି ସବୁ ଶୁଣ। ଏହାର ପରବର୍ତ୍ତୀ ସମୟରେ ତମକୁ ଏଇ ବିଷୟରେ ଥିବା କଠିନ ଶବ୍ଦର ଅର୍ଥ ଦୂରୀକରଣ କରାଯିବ ଏବଂ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ମଧ୍ୟ ଦିଆଯିବ। ତାକୁ ମନ ଧ୍ୟାନ ଦେଇ ଘରେ ତମେ ସବୁ କରିବ। ଶୁଣ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ତାହେଲେ ଯେ ଦେଶରେ ଜନ୍ମିଛି ମୁହିଁ, ମୁଁ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛି, ଅଛି ଯେଉଁ ଦେଶରେ, ଯେଉଁ ଦେଶରେ ବର୍ତ୍ତମାନ ମୁଁ ବଞ୍ଚିଛି, ବଢ଼ିଛି, ରହିଅଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ଯାଆ ଆସ କରୁଛି, ଯେଉଁ ଦେଶରେ ରବିଙ୍କର ତାପ, ସୂର୍ଯ୍ୟ, ରବି ବୋଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତାପ, ସୂର୍ଯ୍ୟଙ୍କର କିରଣ ବିଚରଣ କରୁଛି, ବିଛୁରିତ ହେଇକିରି ଚାରିଆଡ଼େ ପଡ଼ିଛି, ଯେଉଁ ଦେଶରେ ଥିବା ନଦୀ ନାଳ ଝରଣାର ସ୍ୱଚ୍ଛ ସ୍ନିଗ୍ଧ ଜଳକୁ ପିଇକିରି ଆମର ତୃଷାକୁ ମେଣ୍ଟଉଛେ, ଯେଉଁ ଦେଶର ଖାଦ୍ୟ ଶସ୍ୟ ଖାଇକିରି ଆମେ ଜୀବନ ଧାରଣ କରୁଛେ, ଆମେ ବଞ୍ଚିଛେ, ଆମେ ବଢ଼ୁଛେ, ଯାହାର ବକ୍ଷରେ, ଯାହାର ପୃଷ୍ଠରେ ଆମେ ସବୁବେଳେ ସୁଖରେ
ଆନନ୍ଦରେ ଖୁସି ମନରେ ବିଚରଣ କରୁଛେ, ବୁଲୁଛେ, ଖେଳାବୁଲ କରୁଛେ, ସେ ହେଲା ଆମର ଜନ୍ମଭୂମି। ଜନ୍ମଭୂମି ଜନନୀ ସହିତ ସମାନ। ମା ଯେମିତି ଆମକୁ ଜନ୍ମ ଦେଇ ଆମକୁ ଲାଳନ ପାଳନ କରିବା ପାଇଁ, ଆମ ପାଇଁ ଭଲ ଭଲ ଜିନିଷ ସାଇତିକି ରଖେ ଖାଇବା ପାଇଁ, ଆମର ସମସ୍ତ ଅଳିଅ ଝଡ଼ ସହେ, ସେଇଭଳି ଆମେ ଜନ୍ମଭୂମି ଠାରୁ ସବୁ କିଛି ପାଉଛେ। ତେଣୁ ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛେ ସେ ହେଲା ଆମର ଜନ୍ମଭୂମି। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏ ଧରା ବୋଲେ ପୃଥିବୀ, ଏ ପୃଥିବୀ ପୃଷ୍ଠରେ ଜନ୍ମଭୂମି ଭଳି ଆଉ ସ୍ଥାନ ମିଳିବ ନାହିଁ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଶୋଭନ୍ତି ଫୁଟିଲା ଫୁଲ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ତାହେଲେ ଯେ ଦେଶ ଅଛନ୍ତି ମୋର ପ୍ରିୟ ପରିବାର, ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି, ମୋର ଖୁସିର ପରିବାର ଅଛନ୍ତି, ଦୟାମୟ ପିତା ପ୍ରଭୁଙ୍କ ଭଳି ପିତା ଅଛନ୍ତି, ବାପା ଅଛନ୍ତି ଏବଂ ଜନନୀ ଅଛନ୍ତି ବୋଲେ ମା ଅଛନ୍ତି, ସ୍ନେହର ପିତୁଳା ଭାଇ ଭଉଣୀ ଅଛନ୍ତି, ଛୋଟ ଛୋଟ କଣ୍ଢେଇ ପରି ଭାଇ ଭଉଣୀ ମାନେ ଘରେ ଅଛନ୍ତି, ସେମାନେ ଘର ବଗିଚାରେ ଫୁଲ ଗୁଡ଼ିକ ଫୁଟି ଯେମିତି ଖୁବ ସୁନ୍ଦର ଦେଖାଯାଏ, ସେହିଭଳି ସେମାନେ ଘରେ ରହିକିରି ଘରର ଶୋଭା ବର୍ଦ୍ଧନ କରୁଛନ୍ତି, ଖୁବ ସୁନ୍ଦର ଦେଖାଯାଉଛନ୍ତି। ପିଲାମାନେ ତମେ ସମସ୍ତେ ଜାଣିଥିବ, ଯଦି ଛୋଟ ପିଲାଟିଏ ଘରେ ଥାଏ, ଯଦି କିଛି ଦିନ ପାଇଁ ସେ ଯଦି ମାମୁଁ ଘରକୁ ପଳେଇଲା କି ଅନ୍ୟତ୍ର କୋଉଠି ଚାଲିଗଲା ବନ୍ଧୁ ଘରକୁ, ତାହେଲେ ଆଉ ତମକୁ ଭଲ ଲାଗିବ ନାହିଁ। ଯେ ଦେଶ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ରନ୍ଦନ କାନନ। ତାହେଲେ ଯେ ଦେଶ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ଯେଉଁ ଦେଶରେ ମୋର ଖେଳ ସାଥୀ ମାନେ ଅଛନ୍ତି, ପ୍ରିୟ ବନ୍ଧୁଗଣ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ନନ୍ଦନକାନନରେ ଯେମିତି ସଜା ହେଇକିରି ସବୁ ରହିଅଛି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ସବୁ ରହିଛନ୍ତି, ସେମିତି ମୋର ସାଙ୍ଗ ସାଥୀ ସମସ୍ତେ ଚାରିପଟ ଯାକ ଘେରି ରହିଛନ୍ତି। ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେଣୁ ସେ ହେଉଛି ମୋର ଜନ୍ମଭୂମି, ଜନନୀ ସହିତ ସମାନ, ମାଙ୍କ ସହିତ ସମାନ। ଏ ପୃଥିବୀ ପୃଷ୍ଠରେ ଆଉ ସେଭଳି ସ୍ଥାନ ମିଳିବ ନାହିଁ। ପିଲାମାନେ କବିତା ଟିକେ ଶୁଣିଲ, କେମିତି ଲାଗିଲା? ଭଲ ଲାଗିଲା? ଠିକ ଅଛି, ଆମେ ପରବର୍ତ୍ତୀ ସମୟରେ କଠିନ ଶବ୍ଦର ଦୂରୀକରଣ କରିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଏତିକିରେ ରହୁଛି। ଧନ୍ୟବାଦ। थैंक यू।